ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଗଳ୍ପଟିଏ କହିବି। ଗଳ୍ପଟି ହେଲା, ଆପଣ ଯାହାକୁ ଭାବିବେ ଯେ ଇଏ କିଛି କରିପାରିବ ନାହିଁ, ଯାହାକୁ ଭାବିବେ ଇଏ ୟାର କିଛି ଯୋଗ୍ୟତା ନାହିଁ, ପାଠଶାଠ ପଢ଼ି ନାହିଁ, କିଛି ନାହିଁ, ଇଏ କିଛି କରିପାରିବ ନାହିଁ, ଯାହାକୁ ସମାଜ ଭାବିବ ଯେ ଇଏ କିଛି କରିପାରିବ ନାହିଁ, ମୁଷ୍ଟିମେୟ ଲୋକ, ଶକ୍ତିଶାଳୀ ଲୋକ ମାନେ ଭାବିବେ ଯେ ଇଏ କିଛି କରିପାରିବ ନାହିଁ, ତେଣୁ ସେଇ କଥା ଉପରକୁ ନେଇ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଗଳ୍ପଟିଏ କହିବି। ଗଳ୍ପଟି ହେଲା, ଥରେ ଜଣେ ରାଜା ଥିଲେ ଏବଂ ସେ ରାଜାଙ୍କୁ ଗଳ୍ପ ଶୁଣିବା ପାଇଁ ପ୍ରବଳ ଆଗ୍ରହ ଥିଲା ଏବଂ ସେ ରାଜା ଗପ ଶୁଣିବା ପାଇଁ ତାଙ୍କ ରାଜସଭାରେ ପାଞ୍ଚ ଜଣ ଧୁରନ୍ଧର ଗପ କୁହାଳିମାନଙ୍କୁ ସେ ନିଯୁକ୍ତି ଦେଇଥିଲେ ଏବଂ ତାଙ୍କ ପାଖେ ପାଖେ ରଖିଥିଲେ। ସେମାନେ ସଦାସର୍ବଦା ରାଜାଙ୍କୁ ଗପ ଶୁଣାନ୍ତି, ବଢ଼ିଆ ବଢ଼ିଆ ମଜାଦାର ଗପ କୁହନ୍ତି। ରାଜା ଗପ ଶୁଣି ମଜା ନିଅନ୍ତି, ଖୁସି ପାଆନ୍ତି। ରାଜାଙ୍କର ପ୍ରଧାନ ସଉକ ହେଲା ସେ ଗପ ଶୁଣିବେ। ତେଣୁ ରାଜା ଶୋଇଲା ବେଳେ ଗପ ଶୁଣନ୍ତି, ପାର୍କରେ ବୁଲିଲା ବେଳେ ଗପ ଶୁଣନ୍ତି, ସେ ବାଥରୁମ୍ ଗଲାବେଳେ ଗପ ଶୁଣନ୍ତି। ରାଜା ସବୁବେଳେ 24 ଘଣ୍ଟା ଗପ ଶୁଣନ୍ତି। ଏବେ ଥରେ ରାଜାଙ୍କ ମନରେ ଗୋଟେ କଥାଟି ଆସିଲା ଯେ ଏମିତି ଜଣେ କେହି ଗପ କୁହାଳି ଥାନ୍ତା, ଯାହାକି ମୋତେ ଗପ କୁହନ୍ତା ଏବଂ ତା ଗପ ସରନ୍ତା ନାହିଁ। ତ ଏସବୁ ୟାଙ୍କ ଗପ ସରିଯାଉଛି। ଏସବୁ ଗପ ଶୁଣି ରାଜା ନିରାଶ ଥିଲେ। ରାଜାଙ୍କୁ ଏସବୁ ଗପ ସାଟିସ୍ଫାଇ କରିପାରିନଥିଲା। ତେଣୁ ରାଜା ଥରେ ତାଙ୍କ ରାଜ୍ୟରେ ଘୋଷଣା କଲେ, ଯିଏ ତାଙ୍କୁ ସରୁନଥିବା ଗପ କହିପାରିବ, ତାଙ୍କୁ ରାଜା ଅମାପ ଧନ ଦୌଲତ ସହ ତାଙ୍କ ରାଜକନ୍ୟାଙ୍କୁ ତାଙ୍କ ସହ ବିବାହ କରାଇଦେବେ ଏବଂ ତାଙ୍କ ରାଜ୍ୟରୁ ଅମାପ ଧନ ଦୌଲତ ତାଙ୍କୁ ଉପହାର ଦେବେ। ଏହା ରାଜ୍ୟ ସାରା ଘୋଷଣା କରାଗଲା ଏବଂ ରାଜ୍ୟରୁ ବଛା ବଛା ଏକ୍ସପର୍ଟ ଷ୍ଟୋରି ଟେଲର ମାନେ ଆସିଲେ ରାଜସଭାକୁ ରାଜାଙ୍କୁ ଗପ ଶୁଣାଇବା ପାଇଁ ଏବଂ ପ୍ରବୀଣ ଧୁରନ୍ଧର ମହା ମହା ଗପ କୁହାଳି ମାନେ ଆସିଲେ, ରାଜାଙ୍କୁ ଗପ ଶୁଣାଇଲେ। କାହା ଗପ 2 ଦିନ, କାହା ଗପ 3 ଦିନ, 4 ଦିନ, କାହା ଗପ 5 ଦିନ, ଏହିପରି ଭାବରେ ସମସ୍ତ ଏକ୍ସପର୍ଟ ଗପ କୁହାଳିମାନଙ୍କ ଗପ ସରିଯାଉଥାଏ। ଦିନକୁ ଦିନ ଜଣେ ଜଣେ ଫେଲ୍ ମାରୁଥାନ୍ତି। ଏହିପରି ଭାବରେ ରାଜା ତାଙ୍କ ଯେଉଁ ସଂକଳ୍ପ କରିଥିଲେ, ରାଜା ମନେ ମନେ ନିରାଶ ହେଲେ। କହିଲେ, ବୋଧେ ଏ ରାଜ୍ୟରେ ଏମିତି ଜଣେ କେହି ଗପ କୁହାଳି ନଥିବ, ଯାହାକି ମୋତେ ସରୁନଥିବା ଗପ, ଏଣ୍ଡଲେସ୍ ଷ୍ଟୋରି କହିପାରିବ ନାହିଁ। ତେଣୁ ରାଜା ଭାରି ନିରାଶ ହେଲେ ଏବଂ ଏହିପରି ଭାବରେ ରାଜ୍ୟରୁ ମହା ମହା ଲୋକମାନେ, ଷ୍ଟୋରି ଟେଲର ମାନେ ଆସନ୍ତି, ଗପ କୁହନ୍ତି, ତାଙ୍କ ଗପ ସରିଯାଏ। ରାଜା ନିରାଶ ହୁଅନ୍ତି। ତାଙ୍କୁ ରାଜ୍ୟରୁ, ମାନେ ରାଜସଭାରୁ ବିଦାୟ ନିଅନ୍ତି ସେମାନେ। ଏପରି ଚାଲୁଥାଏ। ଦିନେ ସେହି ରାଜ୍ୟରେ ଜଣେ ସାଧାରଣ ଗରିବ ଚାଷୀ ପୁଅଟିଏ, ମୂଲିଆ ପୁଅଟିଏ, ହଳୁଆ ପୁଅଟିଏ ଆସି ରାଜସଭାରେ ଉପସ୍ଥିତ ହେଲା। ଅସୁନ୍ଦର ଦେଖାଯାଉଥାଏ, କାଳିଆ ହାଡ଼ୁଆ ଚେହେରା, ଅସୁନ୍ଦର ଚେହେରା, ପାଠଶାଠ ପଢ଼ିନଥାଏ, ଅଶିକ୍ଷିତ ସାଧାରଣ ବର୍ଗର ଚାଷୀ ପିଲାଟିଏ, ଚାଷୀ ଯୁବକଟିଏ ରାଜସଭାରେ ଆସି ଉପସ୍ଥିତ ହେଲା। ରାଜାଙ୍କୁ ବିନମ୍ର ପ୍ରଣିପାତ କଲା ଏବଂ କହିଲା, "ମହାରାଜ, ଆପଣଙ୍କ ଆଦେଶ ହେବ ତ ମୁଁ ଆପଣଙ୍କୁ ଗପ ଶୁଣାଇବି।" ଏବଂ ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ, "ନିଶ୍ଚିତ ତୁମ୍ଭେ ଗପ ଶୁଣାଅ।" ଏବଂ ରାଜସଭାରେ ସମସ୍ତେ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ, ହସିଲେ, ଉପହାସ କଲେ, ବିଦ୍ରୂପ କଲେ ସେଇ ସାଧାରଣ ଅସୁନ୍ଦର ଯୁବକଟିକୁ। କହିଲେ, ମହା ମହା ପଣ୍ଡିତମାନେ, ମହା ମହା ପାଠ ପଢ଼ି ଗପ କହି ଲେଖିପାରୁଥିବା, କହିପାରୁଥିବା ଧୁରନ୍ଧର ଗପ କୁହାଳିମାନେ ଯେଉଁଠି ଫେଲ୍ ମାରିଲେ, ସାଧାରଣ କୃଷକ ଚାଷୀ କୂଳର ପୁଅଟିଏ ବା ଯୁବକଟିଏ କ'ଣ ବା କହିବ? ସମସ୍ତେ ବିଦ୍ରୂପ କଲେ, ହସିଲେ, ଚାହିଁଲେ, କମେଣ୍ଟ କଲେ। ତ ଏହା ସେ ଯୁବକଟି ଭ୍ରୂକ୍ଷେପ ନକରି ରାଜାଙ୍କୁ ଗପ କହିଲେ ଏବଂ ସୁନ୍ଦର ଭାବରେ ଗପ ଆରମ୍ଭ କଲେ। କହିଲେ, "ମହାରାଜ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ ଏବଂ ତାଙ୍କ ରାଜ୍ୟରେ ଗୋଟିଏ ବିରାଟ ଶସ୍ୟ ଭଣ୍ଡାର ଥିଲା। ସେ ଭଣ୍ଡାରରେ ପ୍ରଚୁର ଗହମ, ଧାନ, ମୁଗ, ବିରି, କୋଳଥ, ଜଅ ଇତ୍ୟାଦି ଶସ୍ୟ ଭରପୁର ମାତ୍ରାରେ ଥିଲା ଏବଂ ଗୋଟିଏ ନିରୀହ ପିମ୍ପୁଡ଼ି ଥିଲା। ତାର ଘର ସଂସାର ପ୍ରତିପାଳନ କରିବା ପାଇଁ ସେ ସେଇ ଶସ୍ୟ ଭଣ୍ଡାରକୁ ଶସ୍ୟ ଆହାର ସଂଗ୍ରହ କରିବା ପାଇଁ ଯାଏ ଏବଂ ଗୋଟିଏ ସରୁ ଗାତଟିଏ ପାଏ ଏବଂ ସେଇ ଗାତରୁ ସେ ଶସ୍ୟ ଭଣ୍ଡାରରୁ ଗୋଟିଏ ଶସ୍ୟ ଆଣେ ଏବଂ ତାର ଗାତରେ ରଖେ। ପୁଣି ଯାଏ, ପୁଣି ଶସ୍ୟଟିଏ ଧରି ଆସି ତାର ଗାତରେ ରଖେ। ଏହିପରି ଭାବରେ ସେ ପିମ୍ପୁଡ଼ିଟିଏ ସେ ଶସ୍ୟ ଭଣ୍ଡାରକୁ ଯାଏ, ଗୋଟିଏ ଶସ୍ୟ ଆଣି ତା ଗାତରେ ରଖେ। ପୁଣି ଯାଏ, ଗୋଟିଏ ଗହମଟିଏ ନେଇ ଆସେ, ତା ଗାତରେ ରଖେ। ପୁଣି ଯାଏ, ଗୋଟିଏ ଚାଉଳ ନେଇ ଆସେ, ତା ଗାତରେ ରଖେ।" ଏହିପରି ଭାବରେ କହି ଚାଲିଲା ଏବଂ ମହାରାଜ କହିଲେ, "ତାପରେ କ'ଣ ହେଲା କୁହ।" ଏବଂ ସେ ଯୁବକ ଜଣକ କହିଲା, "ତାପରେ ପିମ୍ପୁଡ଼ି ଗଲା, ପୁଣି ସେ ଶସ୍ୟ ଭଣ୍ଡାରରୁ ଗୋଟିଏ ଶସ୍ୟ ଧରି ତା ଗାତକୁ ଆସିଲା।" ଏହିପରି ଭାବରେ କହୁଥାଏ ଏବଂ ରାଜା କହିଲେ, "ତାପରେ କ'ଣ ହେଲା କୁହ।" ସେ ଯୁବକ ଜଣକ କହିଲା, "ପୁଣି ସେ ଶସ୍ୟ ଭଣ୍ଡାରକୁ ଗଲା ଏବଂ ଶସ୍ୟ ଭଣ୍ଡାରରୁ ଶସ୍ୟଟି ଧରି ଆସିଲା।" ସେ ଯୁବକଟିର କହିବାର ଉଦ୍ଦେଶ୍ୟ, ସେ ଶସ୍ୟ ଭଣ୍ଡାରରେ ଅମାପ ଶସ୍ୟ, ସେ ଶସ୍ୟ ସରିଲେ ୟାଙ୍କ ଗପର ମୁଖ୍ୟ ସାରାଂଶ ସେ କହିବେ। ତେଣୁ ରାଜା ବୁଝିପାରିଲେ ଯେ ଏ ଯୁବକ ଜଣକ ଚତୁର ଥିଲେ ଏବଂ ତାର ଗପ କେବେ ସରିବ ନାହିଁ। ତେଣୁ ରାଜା ଖୁସି ହୋଇ ତାଙ୍କ ରାଜ୍ୟରୁ ଅମାପ ଧନ ଦୌଲତ ସହ ତାଙ୍କ ରାଜକୁମାରୀଙ୍କୁ ସେ ଯୁବକ ସହ ବିବାହ କରାଇଦେଲେ ଏବଂ ରାଜା ଖୁସି ହେଲେ ଗପ ଶୁଣି। ତେଣୁ ନମସ୍କାର, ଜୟ ଜଗନ୍ନାଥ।